ବହୁ ପ୍ରସିଦ୍ଧ ଚନ୍ଦନ ଯାତ୍ରା କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଉଷୁମା ପଞ୍ଚାୟତ ବିନୋଦ ବିହାରୀ ମନ୍ଦିର ପରିସରରେ ଛଅ ଦିନ ବ୍ୟାପୀ ଅନୁଷ୍ଠିତ ହେଉଅଛି। ପ୍ରଭୁ ବିନୋଦ ବିହାରୀ ପ୍ରସିଦ୍ଧ ଜରିଆ ଝିଲି ତଥା ଗୁପ୍ତ ଗଙ୍ଗାରେ ଚାପ ଖେଳିଥାନ୍ତି। ଏହି ଅବସରରେ ମନ୍ଦିର ପରିସରରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ତଥା ପୂର୍ବତନ ପିସିସି ସଦସ୍ୟ ପ୍ରଦୀପ୍ତ କୁମାର ଦାସ, ମୁଖ୍ୟ ବକ୍ତା ନାରାୟଣ ଦ୍ୱିବେଦୀ, ଅତିଥି ଭାବେ ପାର୍ବତୀ ପରିଡ଼ା ଯୁବ ସଂଗଠକ ସୁମନ୍ତ ଘଡ଼େଇ ଯୋଗଦେଇ ପ୍ରଭୁ ବିନୋଦ ବିହାରୀ ଅପାର କୃପା ସମ୍ପର୍କରେ ଆଲୋଚନା କରିଥିଲେ। ଏଠାରେ ଯେଉଁ ଶ୍ରଦ୍ଧାଳୁମାନେ ମାନସିକ କରିଥାନ୍ତି ମାନସିକ ପୂରଣ ହୁଏ ବୋଲି କହିଥିଲେ। ଡ୍ରାଇଭର ସଂଘ ଉପସଭାପତି ଅରୁଣ କୁମାର ଜେନା, ଶରତ ନାୟକ, ମନୋରଞ୍ଜନ ଜେନା ପ୍ରମୁଖ ଯୋଗଦେଇ ପ୍ରଭୁ ବିନୋଦ ବିହାରୀଙ୍କ ସମ୍ପର୍କରେ ଆଲୋଚନା କରିଥିଲେ। ଜିବେଶ ପଟ୍ଟନାୟକ ସଭା ସଂଯୋଜନା କରିଥିବା ବେଳେ ଯୁବ ସଂଗଠକ ବିକାଶ ଗୋଛାୟତ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତା, ଡ୍ରାଇଭର ସଂଘର କର୍ମକର୍ତ୍ତା ଓ ସ୍ଥାନୀୟ ଅଞ୍ଚଳର ଜନସାଧାରଣମାନେ ଉପସ୍ଥିତ ରହିଥିଲେ। ଦ୍ୱିବେଦୀ, ଆଜି ମାହାଙ୍ଗା ଅଞ୍ଚଳର ପ୍ରଭୁ ବିନୋଦ ବିହାରୀଙ୍କ ପୀଠରେ ଯେଉଁ ଚାପ ଖେଳ, ଆଜି ଏ ଜନସମାଗମ ଦେଖି ମୁଁ ସ୍ତମ୍ଭୀଭୂତ ହେଇଛି। ପ୍ରଭୁଙ୍କର କୃପା ଅଛି ମାହାଙ୍ଗା ଅଞ୍ଚଳର ବିକାଶ ପାଇଁ, ମାହାଙ୍ଗା ଅଞ୍ଚଳରେ ଶାନ୍ତିର ପ୍ରତିଷ୍ଠା ପାଇଁ, ମାହାଙ୍ଗା ଅଞ୍ଚଳରେ ସାହିତ୍ୟ, ସଂସ୍କୃତି, କଳା ସବୁ କ୍ଷେତ୍ରରେ। କୁମାର ଘଡ଼େଇ, ହିନ୍ଦୁ ଜାଗରଣ ମଞ୍ଚ ପ୍ରାନ୍ତୀୟ ସଦସ୍ୟ, ଘର ଗୋକନ। ଅତି ଆନନ୍ଦିତ, ତାଙ୍କରି କୃପାରୁ ହିଁ ମୁଁ ଏଠିକି ଆସିପାରିଛି, ନହେଲେ ଆସିପାରିନଥାନ୍ତି। ଏଇଟା ହେଉଛି ତାଙ୍କର ହିଁ ଲୀଳା। ତେଣୁକରି ପ୍ରଭୁ ବିନୋଦ ବିହାରୀଙ୍କର ଚନ୍ଦନ ଯାତ୍ରାକୁ ଅନାଦିକାଳରୁ ଚାଲି ଆସୁଛି, ଆମ ପୂର୍ବପୁରୁଷମାନେ ଆମକୁ କହିଯାଇଛନ୍ତି, ଆମେ ଶୁଣିଛୁ ସେସବୁ ବିଷୟରେ। ଏଣୁ ଆଶୀର୍ବାଦ ଭିକ୍ଷା ପାଇଁ ଆମେ ଏଠିକି ଆସିଥିଲି ଏବଂ ଏ ଯେଉଁ କାର୍ଯ୍ୟକ୍ରମରେ ମୁଁ ଯୋଗଦେଇ ଅତ୍ୟନ୍ତ ଆନନ୍ଦିତ ଏବଂ ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଆଜି ଏ ପ୍ରଭୁ ଏ ଚନ୍ଦନ ଯାତ୍ରା ଆହୁରି ବ୍ୟାପକ ହେଉ ଓଡ଼ିଶାରେ, ଏଇଟା ହିଁ ମୋର ଆଜି ପ୍ରଭୁଙ୍କ ପାଖରେ କାମନା ରହିବ। ଜୟ ଜଗନ୍ନାଥ। ମୁଁ ଅରୁଣ ଜେନା, ମାହାଙ୍ଗା ବ୍ଲକର ଉପସଭାପତି ଦାୟିତ୍ୱରେ। କ'ଣ କହିବେ ଆଜି ଚନ୍ଦନ ଯାତ୍ରାରେ ମହୋତ୍ସବରେ ଯୋଗ ଦେଲେ, ସେ ବିଷୟରେ କ'ଣ କହିବେ? ଇଏ ଏକ ଧାର୍ମିକ ଅନୁଷ୍ଠାନ, ଇଏ ବହୁତ ପୁରାତନ ଅନୁଷ୍ଠାନ, ଏ ଅନୁଷ୍ଠାନ କେବେଠୁ ଆରମ୍ଭ ହେଲାଣି ତା'ର କିଛି ଆଦିଅନ୍ତ ନାହିଁ। ତେଣୁ ଓଡ଼ିଶା ଡ୍ରାଇଭର ମହାସଂଘ ମହାପରିବାରକୁ ନିମନ୍ତ୍ରଣ ଥିଲା, ଆଉ ଆଜିର ଯୁବପିଢ଼ି ନିହାତି ଭାବରେ ମୁଁ ତାଙ୍କୁ ଧନ୍ୟବାଦ ଦେବି। ଆଉ ଯାହା ବି ହେଲେ ଡ୍ରାଇଭର ସମାଜକୁ ମନେ ରଖିଛନ୍ତି, ଡ୍ରାଇଭର ସମାଜ କ'ଣ କ'ଣ କରୁଛି ଆଉ କ'ଣ କରିଛି ଆଉ ଆଗକୁ ମଧ୍ୟ କ'ଣ କରିବ, ସବୁ ସମୟରେ ରାତିଦିନ ଓଡ଼ିଶାବାସୀଙ୍କର ସେବାୟତ କାମରେ ନିୟୋଜିତ। କୁମାର ଦାସ, ମୁଁ PCC ମେମ୍ବର, ନିଶ୍ଚିନ୍ତ କହିଲ PCC ମେମ୍ବର। ପ୍ରଭୁଙ୍କ ଆଶୀର୍ବାଦ ମୋର ଏକାନ୍ତ କାମ୍ୟ ଏବଂ ମାହାଙ୍ଗାବାସୀଙ୍କର ଉନ୍ନତି ପାଇଁ ପ୍ରଭୁଙ୍କ ଆଶୀର୍ବାଦ ଜରୁରୀ। ଏବଂ ଆମେ ଏଠି ଯାହା ଦେଖିଲୁ, ତାଙ୍କର ପ୍ରଭୁଙ୍କର ବିନୋଦ ବିହାରୀଙ୍କର ଯେଉଁ ଲୀଳା ଖେଳା, ମୁଁ ତ ଆଶ୍ଚର୍ଯ୍ୟ ହେଇଗଲି ଦେଖିକିନି। କେଉଁ ଆବାହମାନ କାଳରୁ ଚାଲି ଆସୁଛି, କେତେ ବର୍ଷ ହେଲା କେହି କହିପାରୁନାହାନ୍ତି। ଏବଂ ଆପଣମାନେ ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି ଏବଂ ମୁଁ ଆପଣମାନଙ୍କର ଆଉ ଥରେ କହିଦେଉଛି, ଆପଣ ମୋ ଆଶୀର୍ବାଦ, ଠାକୁରଙ୍କ ବିନୋଦ ବିହାର, ପ୍ରଭୁ ବିନୋଦ ବିହାରଙ୍କ ଆଶୀର୍ବାଦ ଭିକ୍ଷା କରୁଛି ଏବଂ ଆଶା କରୁଛି ଆପଣମାନେ ବିନୋଦ ବିହାରଙ୍କର ଯେତେ ପ୍ରଚାର ପ୍ରସାର ଅଛି ସାମରିକମାନେ କରିବେ। ମହାକାରୁ ଜଗତି କେଶରୀ ସିଂଙ୍କ ସହ ସାଲେପୁର ଯୋଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 ଓଡ଼ିଶା।